ନବବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହ ଆରମ୍ଭ କରୁଛି ଆଜିର ବ୍ଲଗ୍। ନୂତନ ବର୍ଷ ଆସୁଛି ମାନେ ଭୋଜିଟା ତ କମ୍ପଲସରି ନା, କ'ଣ କହୁଛନ୍ତି ସାଙ୍ଗମାନେ? ଆଜି ଥିଲା ବର୍ଷର ଶେଷ ଖାଇବା। ସେଥିପାଇଁ ଆଳୁ, ପିଆଜ, ରସୁଣ, ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟି 12 ତୋଳା ପୋଦିନାକୁ ଚିକେନ ସହ ଦେଇଥିଲୁ ଫେଣ୍ଟି। ତାପରେ ଆମର ଦେଶୀ ଜୁଗାଡ଼ରେ ଚୁଲି ଜଳାଇ ପନିର ପକୋଡ଼ା ସହ ଚିକେନ ପକୋଡ଼ା ଦେଇଥିଲୁ ଖାଇ। ସବୁ ଭୋଜିରେ କିଛି ନା କିଛି ଭୁଲିବା ତ କମ୍ପଲସରି। ଆମେମାନେ ବି ଭୁଲି ଯାଇଥିଲୁ। ଦେଖୁନାହାନ୍ତି, ଆମର ପକୋଡ଼ାଟା ପକୁଡ଼ି ହେଇଯାଇଛି। ମାନେ ଆମର ରେଡ୍ କଲର୍ ନ ପଡ଼ି ଆମର ୟେଲୋ କଲର୍ ହେଇଯାଇଛି। ହଉ ଛାଡ଼ନ୍ତୁ, ଆଡ଼ଜଷ୍ଟ କରିନେବା। ବାକି ପକୋଡ଼ାଟା ତ ବହୁତ ଟେଷ୍ଟି ହେଇଥିଲା। ସେଥିପାଇଁ ସ୍ୱାମୀଙ୍କୁ ଗୋଟେ ଦେଉଥାଏ, ମୁଁ ଚାରିଟା ଖାଉଥାଏ। ତାପରେ ଚୁଙ୍ଗୁଡ଼ି ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରି ମଟନକୁ ଦେଲୁ ସିଟି ମାରି। ଯେହେତୁ କଟକିଆ କୁକ୍ ତ ଆପଣମାନେ ଜାଣିଥିବେ, ବଡ଼ ରୋଷେଇଆ ଭଳି ଏପଟେ ଚିଙ୍ଗୁଡ଼ିକୁ ସେପଟେ ମଟନ କଲି ଏକା ଚୁଲି ଜାଳି। ସତ ଭାବିବେନି ଆଁ, ସମସ୍ତଙ୍କ ଭଳି ମୁଁ ବି ଟିକେ ଭିଡ଼ିଓ ପାଇଁ ମିଛ କହୁଛି। ଆଉ ଭୋଜି ହେଉଛି ନବବର୍ଷ ପାଇଁ, ହେଲେ କେକ୍ ନ କାଟିଲେ ହବ? ସେଥିପାଇଁ କେକ୍ କଟିଂ କରି ଲାଇନରେ ବସିଗଲୁ ପତ୍ର ଧରି। ଏତେ ସମୟ ଧରି ଅପେକ୍ଷା କରିଥିଲୁ, ହେଲେ ପ୍ରଥମେ ଭାତ ଆଉ ତାପରେ ସାଲାଡ ଆସିଲା, ମଟନ ପଛକୁ ଆସିଲା। ମଟନ ଚିଙ୍ଗୁଡ଼ି ମସଲା ସହ ସାଲାଡ ଖାଇ ନବବର୍ଷକୁ welcome କରି ଦେଇଥିଲୁ ବାଣ ଫୁଟାଇ। ରହିଲି, ଜୟ ଜଗନ୍ନାଥ। ଏଗେନ୍ ହାପି ନ୍ୟୁ ଇୟର ସାଙ୍ଗମାନେ।